नमस्कार मु स्मृति लग्ना मतरे आज प्रसंग हेउची क्षमता खोर डीएम सोशल मीडिया एक खबर भारी वायरल होइथिला एवं त्रिपुरार अगरतला रे जे रहिथिले डीएम माने डिस्ट्रिक्ट मजिस्ट्रेट तंकर ना हेउची शैलेश यादव गोटे बाहाघर रे पसिले बाहाघर रे अनुमति रे जेतिकी लोक रहिबा कथा देखिले भोजी रे अधिक गहळी लागिछि एवं ता परे से दबंगिरी बा दादागिरी आरंभ करथिले 70 वर्ष वयसर जे ब्राह्मण रहिथिले तंकु चापुड़ा मारी थिले ता सहित बर को मध्य तंटिया मारी थिले उपस्थित थिबा लोक तांको अटकेबा पई चेष्टा करथिले अनुमति पत्र देखैथिले किंतु से अनुमति पत्र को चिरी एवं एकदम फिल्म स्टाइल रे मुहरे फोपाड़ी थिले तबे ये आपण को शिक्षागत योग्यता ना ये आपण को अभद्रामी ए प्रश्न सामना को आसीथिला परवर्ती मुहूर्त रे कार्यानुष्ठान ग्रहण करा जायछि एवं डीएम जनक सस्पेंड होइछंती सबुठ बड़ कथा होची आईन रहिची आईन रो ऊर्धरे केही नाती एवं जेतेबेले लोक माने गाइडलाइन उल्लंघन करूछंती ता पई आईन अछि गळा धक्का मारिबा तंटिया दबा एवं जणे 70 वर्ष वयस्कर ब्राह्मण को चापुड़ मारिबा ये किभली प्रकार आचरण एवं ये किभली प्रकार उच्चारण ना आचरण ठीक थिला ना उच्चारण ठीक थिला एवं सेठारे उपस्थित लोक माने सेठारे उपस्थित अतिथि माने जेतेबेले डीएम को बुझेबा पई चेष्टा करथिले आई एम द ब्लडी डीएम बोली कहिथिले बा डिस्ट्रिक्ट मजिस्ट्रेट बोली कहिथिले जहा को नै चर्चा होइथिला वायरल होइथिला वीडियो एवं परवर्ती मुहूर्त रे कार्यानुष्ठान ग्रहण करा जायछि उच्च शिक्षित व्यक्ति आगधाड़ी प्रशासनिक अधिकारी जदि एमती व्यवहार देखेबे लोकंक प्रति साधारण लोक कहिबे काको ये विराट प्रश्न एवं आकु नै कि देशर वर्तमान चर्चा चलिछि ए बाबद रे आज आमे मत संग्रह करबा आलोचना करबा मो सहित आरटीआई कर्मी जितेंद्र साहू रहिबे ह्यूमन राइट कमिटी मेंबर मनोज जेना रहिबे उभयंक स्वागत करूछि प्रथमे श्रीजुक्त जितेंद्र साहूंक पाकु जिबा पई चाहिबे श्रीजुक्त साहू ए घटना को आपण केमती देखुछंती आईन रहिछि जे नियम खिलाफ करबो ता पई आईन रहिछि किंतु ए दबंगिरी ए दादागिरी काहि कि देखु सबु राज्य समस्त गोटे आईन रिच्छी विधि व्यवस्था अच्छी किंतु जो प्रकार नियम उल्लंघन कर आईन अच्छी किंतु ये जो डीएम जो प्रकार दादागिरी कर चले जो 70 वर्ष वृद्ध को चापड़ा मार्चंती एवं गला तंटिया धक्का मारिचंती निश्चित गोटे अपराध कथा तुरंत सस्पेंड जगह दंड विधान करने कथा कारण सी कौनसी अधिकार नाई से दंड सीए निश्चित आईन विधि व्यवस्था भितर जहाँ करो फिजिकली टॉर्चर करते निश्चित आईन व्यवस्था उल्लंघन होद्वारा जनसाधारण एवं साधारण जनता गोटे सचेतनतार बार्ता जो मेसेज जाए खराब मेसेज जाए मानव अधिकार इल्यूजन थिले कि रातारात सुपरस्टार रातारात फेमस लोक मैंने मोर सिंह रूप देखिए ये इल्यूजन थिले कि हाँ निश्चित जो प्रकार विजन रु जना पड़ी जो प्रकार आटीच्यूड रु जना पड़ी सी भाई मु राज्य सर्वश्रेष्ठ मान्यता पाइबि बोली प्रकार दबंगिरी करदी कि आईन उल्लंघन कर विधि व्यवस्था अनुजाई दंड विधान करने कथा कि हाथाहाती फिजिकाली टॉर्चर फिजिकाली जो बाड़ी 70 वर्ष सीनियर सिटीजन राज्य सबुठी विधि व्यवस्था अच्छी साधारण ठारू अधिक आईन आईन रु अधिक सुविधा रखा जाउछि किंतु ये जो मान्यवर डीएम जो करिछंती दबंगिरी या निश्चित गोटे अशोभनीय कथा एवं मानव अधिकार उल्लंघन होइछि तेणुकोरी राज्य सरकार निलंबित करिबा जगरे तुरंत दंड विधान करिबा कथा कारण आवश्यकता रहिछि आपनक मत मु आसिबे आपनक पाखो श्रीजुक्त मनोज जेना आईन रही प्रति क्षेत्र में नियम उल्लंघनकारी किंतु एभली एक आचरण एभली एक उच्चारण को आदौ सहजरे ग्रहण करा जाए था नपारे आपण कौन भावुचंती जो परिवार उपरे ए जिनस होई बा ए घटना घटी केते मात्रा रे मानसिक भाव से माने प्रभावित होइथिबे एवं गोटे बाहागर हला जोठी अतिथि मानको अपमान हेबा को पड़ला बर को तंटिया मारी विदा कले ता सहित कन्या जी थिले सीए दौड़ी पलाइले ब्राह्मण को चापुड़ा मारिबा कोठिकार मानसिकता नहीं देखो समान जदि घटना होता जदि ए माने कौन सी लोक जदि ए भली अफसर को जो माने पुलिस अफसर हूँ कौन सी कलेक्टर हूँ जदि कौन सी कार्य से माने किसी बाधा कले पब्लिक अफिसर को से माने कार्य बाधा सृष्टि कर इमीडिएट से ना एफआईआर करके थाना को पठे दूसरे
ଠିକ ସେଭଳି କଥା ଯଦି ଗୋଟେ ପବ୍ଲିକ ଅଫିସର ଯାଇକି କୌଣସି ଏକ ସୋସିଆଲ ଫଙ୍କସନ ଏବଂ ଯୋଉ ଫଙ୍କସନଟି ମଧ୍ୟ ପରମିସନ ହେଇଥିଲା ଏବଂ ପରମିସନକୁ ମଧ୍ୟ ଆପଣ ନିଜେ ଚିରିକି ମଧ୍ୟ ସେଟା ହଉଛି ନିଜେ ମଧ୍ୟ ସେ ଆଇନକୁ ଉଲ୍ଲଙ୍ଘନ କରିଛନ୍ତି ତେଣୁ ସେ ଯୋଉ କଲେକ୍ଟର ଯିଏ ଯାଦବ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ସେ କରିଛି ସେ ନିଜେ ଗୋଟେ ବଡ ମାନେ ଅପରାଧ କରିଛି ତେଣୁ ଏସବୁ ଅପରାଧ ପାଇଁ ନିଶ୍ଚିତ ରୂପେ ତାର ଖାଲି ସସ୍ପେନ୍ସନ ଇଜ୍ ନଟ୍ ଏ ପନିଶମେଣ୍ଟ ତାକୁ ଆହୁରି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ହଉଛି ନବା ଦରକାର ତେଣୁ ୟା ୟାକୁ ନେଇକି ଚିଫ୍ ମିନିଷ୍ଟର ତାଙ୍କର ଆହୁରି ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତେଣୁ ଇଏ ଘଟଣା ବର୍ତ୍ତମାନ ଯାହା ଆମକୁ ଦେଖାଯାଉଛି ଆମେ ଦେଖୁଥିଲେ ଏଇ ଜଷ୍ଟ ମୁଁ 2 ଦିନ ପୂର୍ବରୁ ଆପଣଙ୍କ କଥା କହିବି ଯେ ଆମ ଓଡ଼ିଶାରେ ବି ମଧ୍ୟ ଏମିତି ଘଟଣା ଘଟିଛି ଯୋଉ ଝାରସୁଗୁଡା ହବ ଯୋଉଠି ପଛରେ ହେଲମେଟ ପିନ୍ଧି ନଥିଲେ ସେ ପୋଲିସ ଯେ କନଷ୍ଟେବଲ ତାକୁ ବାଡ଼େଇଲା ଏବଂ ସେ ହସ୍ପିଟାଲ ଆସିକି ମୃତ୍ୟୁବରଣ କରିଛି ଏଇ 2 ଦିନ 2 ଦିନ ଘଟଣା ତେଣୁ ପବ୍ଲିକ ଅଫିସର ମାନେ କିଭଳି ଆଚରଣ କରିବେ ପବ୍ଲିକଲି ସେମାନେ ଆଗେ ନିଜେ ମଧ୍ୟ ସଂଯତ ହବା ଦରକାର ତେଣୁ ଏଇଠି ମୋର କହିବା କଥା ଏଠି ଏଭଳି କାମ ସେ କରିଛନ୍ତି ଗୋଟିଏ ରାଜ୍ୟର କଥା ନୁହଁ ଦେଶର କୋଣ ଅନୁକୋଣରୁ ଏମିତି ଜିନିଷ ଦେଖିବାକୁ ମିଳୁଛି ଯୋଉଠି ପ୍ରଶାସନିକ ଅଧିକାରୀମାନେ ସାଧାରଣ ଲୋକଙ୍କ ସହିତ ବେଳେବେଳେ ପଶୁ ଭଳିଆ ବ୍ୟବହାର କରୁଛନ୍ତି ଆପଣ ରାଜ୍ୟର କଥା ଧରିଦିଅନ୍ତୁ ମାସ୍କ ନ ପିନ୍ଧିଲେ ଜାବଡ଼ା ମାରିବାର ଯିଏ ରହିଥିଲେ ପୋଲିସ କର୍ମଚାରୀ ସେ ଜାବଡ଼ା ମାରିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଓଡ଼ିଶାରେ ତ ଏଭଳି ବ୍ୟବହାର କାହିଁକି ଦେଖାଯାଉଛି ସାଧାରଣ ଲୋକମାନେ ସେଇଥିପାଇଁ ପୋଲିସ ପ୍ରତି ପ୍ରଶାସନିକ ଅଧିକାରୀ ପ୍ରତି ଯୋଉ ସମ୍ମାନ ରହିବା କଥା ଯୋଉ ଭୟ ରହିବା କଥା ତାହା ଧୀରେ ଧୀରେ ପ୍ରଭାବିତ ହେଉଛି ଏବଂ ସେମାନେ ସମାଲୋଚନା କରୁଛନ୍ତି ଏଭଳି ଏଇଥିପାଇଁ ହଉଛି ମୁଁ ଆପଣଙ୍କୁ ଏଇ ଲାଇଭ ଡିସ୍କସନ ମାଧ୍ୟମରେ କହିଦିଏ ଯେତେ ଗୁଡାଏ କେସ୍ ପ୍ରୋସିଡିଂ ହଉଛି ସେ ଯୋଉ ଏରାଣ୍ଟ ଅଫିସିଆଲ ଏଗେନଷ୍ଟ ଯୋଉମାନେ ଦୋଷୀ ଅଫିସର ସେମାନଙ୍କୁ କୌଣସି ଏକ୍ଜାମ୍ପଲାରୀ ପନିଶମେଣ୍ଟ ମିଳୁନି ଖାଲି ଗୋଟେ ଟେମ୍ପରାରି ସସ୍ପେନ୍ସନ ଯୋଉଟା ଆପଣ କହିଲେ ସସ୍ପେନ୍ସନ ଇଜ୍ ନଟ୍ ଏ ପନିଶମେଣ୍ଟ ସସ୍ପେନ୍ସନ ହେଇଗଲେ 6 ମାସ ତାପରେ ସେମାନଙ୍କୁ ପୁଣି ରିଇନଷ୍ଟେଟ୍ କରିଦିଆହଉଛି ତେଣୁ ବହୁତ କେସରେ ମଧ୍ୟ ଏମିତି ନଜିର ଅଛି ମୁଁ ଯୋଉ ମଧ୍ୟ ବହୁତ କେସ୍ ଉଦାହରଣ ଦେଇପାରିବି ଇଭିନ୍ ମଧ୍ୟ ସେମାନେ ପିଟିକି ମାରିଛନ୍ତି କଷ୍ଟଡିରେ ହଉ ବା ଏନକାଉଣ୍ଟର ହଉ ଯାହା ହଉଛି ତାଙ୍କୁ କୌଣସି ଏକ୍ଜାମ୍ପଲାରି ପନିଶମେଣ୍ଟ ମିଳୁନି ଯୋଉଥିପାଇଁ ସେମାନେ ଦେଖୁଛନ୍ତି ଯେ ମୋ ଉପରେ ତାଙ୍କ ଉପରେ ଗୋଟେ ତାଙ୍କର ଅଫିସର ହୁଅନ୍ତୁ ବା ସରକାର ହୁଅନ୍ତୁ ତାଙ୍କୁ କଡା ସୁରକ୍ଷା ଦଉଛନ୍ତି ଯୋଉଥିପାଇଁ କି ସେମାନେ ଏଭଳି ମନମାନିଆ କରିଚାଲିଛନ୍ତି ତେଣୁ ଇଏ ହଉଛି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଆନ୍ତା ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧ୍ୟ ଶାଳୀନତା ଏବଂ ବ୍ୟବହାର ଯୋଉ ସୀମା ରହିଛି ତାହା ଉଲ୍ଲଙ୍ଘନ କରନ୍ତିନି ସେମାନେ ସେମାନଙ୍କ ଭିତରେ ମଧ୍ୟ ଭୟ ରୁହନ୍ତା କିନ୍ତୁ ସେମାନେ ଖୁଲମ ଖୁଲା ଏଥିପାଇଁ ଏଭଳି ଆଚରଣ କରୁଛନ୍ତି ବା ଏଭଳି ଉଚ୍ଚାରଣ କରୁଛନ୍ତି ସେମାନେ ଜାଣୁଛନ୍ତି ଆମ ଉପରେ ଛତ୍ରଛାୟା ରହିଛି ନିଶ୍ଚିତ ରୂପେ ଏଭଳି ଘଟଣା କରିବାକୁ ସେମାନେ ସାହସ ପାଉଛନ୍ତି ତେଣୁ ତାଙ୍କୁ ପୁରା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ ନିକଟରେ ମୁଁ ଗୋଟେ କେସରେ ମଧ୍ୟ ଧନ୍ୟବାଦ ଦେବି ଏଥର ଏବେ ପୋଲିସ ଡିଜିପି ଅଭୟ ମଧ୍ୟ ଆମ ଓଡ଼ିଶାରେ କିଛି ଡିଏସ୍ପିକୁ ସେମାନଙ୍କୁ ର୍ୟାଙ୍କ ଖସେଇ ଦେଇଛନ୍ତି ଇନ୍ସପେକ୍ଟରକୁ ସେଇଭଳି ଯାହାଙ୍କ ନାଁରେ ସିରିୟସ୍ ହ୍ୟୁମାନ ରାଇଟ୍ସ ଭାଓଲେସନ ବା ଅନ୍ୟାନ୍ୟ କୌଣସି ମାମଲା ରହିଛି ସେମିତି କୌଣସି ଯଦି ଏଭଳି ଦୃଷ୍ଟାନ୍ତମୂଳକ ଘଟଣା ଏଭଳି ହୁଅନ୍ତା ତାହେଲେ ନିଶ୍ଚିତ ରୂପେ ସେମାନେ ହଉଛି ଏଇ ସବୁ କାମରୁ ସେ କ୍ଷାନ୍ତ ରୁହନ୍ତେ ଓକେ ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ସାଧାରଣ ଲୋକଙ୍କର ବି ଅନେକ ଅଭିଯୋଗ ଅଛି ପ୍ରଶାସନିକ ଅଧିକାରୀମାନେ ନେତା ମନ୍ତ୍ରୀମାନେ ଅନେକ ଟାଇମ୍ରେ କୋଭିଡ ଗାଇଡ୍ଲାଇନ୍ ଉଲ୍ଲଙ୍ଘନ କରୁଛନ୍ତି ସଭା ସମିତି କରୁଛନ୍ତି ସେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ମଧ୍ୟ ରହୁନାହିଁ ସେମାନଙ୍କ ବିରୋଧରେ କିଏ କାର୍ଯ୍ୟାନୁଷ୍ଠାନ ନେଉଛି ଯଦି ସାଧାରଣ ଲୋକଙ୍କ ପାଇଁ ଆପଣ ଏତେ କଠୋର ହୋଇପାରୁଛନ୍ତି ଆଇନ ଆପଣଙ୍କ ପାଇଁ ବଦଳି ଯାଉଛି କେମିତି ଏ ପ୍ରଶ୍ନ ସାଧାରଣ ଲୋକଙ୍କର ଦେଖନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ସାରା ଦେଶରେ ଆଇନଟା 2 ପ୍ରକାର ରହିଛି କାରଣ ଗୋଟେ ରାଜନୈତିକ କ୍ଷେତ୍ରରେ ତାଙ୍କର ଅଲଗା ଆଇନ ରହୁଛି ଆଉ ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ ରହୁଛି ଯାହାକି ବର୍ତ୍ତମାନ ଜଣାପଡୁଛି ରାଜନୈତିକ କ୍ଷେତ୍ରରେ ଜନସମାଗମ ୱିଦାଉଟ୍ ମାସ୍କ ୱିଦାଉଟ୍ ସୋସିଆଲ ଡିଷ୍ଟାନ୍ସ ମଧ୍ୟରେ କାର୍ଯ୍ୟକ୍ରମ କଲେ ମଧ୍ୟ ସେଠି ପୁଲିସ ନୀରବ ରହିଛି କାରଣ ରାଜନେତାର ବାହୁବଳରେ ରାଜନେତାଙ୍କ ଭୟରେ ସେଠି ପୁଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ନୀରବ ରହୁଛି କିନ୍ତୁ ଯୋଉ ସାଧାରଣ ଲୋକ ଯଦି କିଛି ଟିକେ ଭୁଲ କରେ କିମ୍ବା ଆଇନକୁ ନ ମାନିଥାଏ ସାଙ୍ଗେ ସାଙ୍ଗେ ପୁଲିସ ସେଠୁ ଦୃଷ୍ଟାନ୍ତମୂଳକ ଯୋଉ କାର୍ଯ୍ୟାନୁଷ୍ଠାନ ନିଅନ୍ତି ବର୍ତ୍ତମାନ ଯୋଉଟା ଦେଖାଯାଇଛି ଅଗରତାଲାରେ ଯୋଉ କହିଛନ୍ତି ମାନ୍ୟବର ଯିଏ ଡିଏମ୍ ଅଛନ୍ତି ଯୋଉ ପ୍ରକାର ଆଇନ ଉଲ୍ଲଙ୍ଘନ କରିଛନ୍ତି ଏବଂ ଜଣେ ବରିଷ୍ଠ ନାଗରିକକୁ ମାରିଛନ୍ତି ସେହା ଗୋଟେ
ମାନେ ଦଣ୍ଡ ବିଧାନ ହବା କଥା ତାଙ୍କୁ ଏ ନିଲମ୍ବିତ ନୁହଁ। ତାପରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ଜିନିଷ କହିଲେ ବର୍ତ୍ତମାନ ଆଇନ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନ ଉଲ୍ଲଙ୍ଘନ କରିଛି। ବର୍ତ୍ତମାନ ଯୋଉ କୋଭିଡ ପିରିୟଡରେ ପୁଲିସ ପ୍ରଶାସନ କୌଣସି ଗାଇଡଲାଇନ ଅଛି କି ପ୍ଲାଷ୍ଟିକ ପାଇପ ଧରିକି ରାସ୍ତା ଉପରେ ଠିଆ ହେବା ଜଗିବା ଏବଂ ଲୋକ କୌଣସି ମାସ୍କ ନ ପିନ୍ଧିଥିଲେ ତାଙ୍କୁ ବାଡ଼େଇବାର କିଛି ପ୍ରୋଭିଜନ ଅଛି କି ପୁଲିସର ମାନୁଆଲରେ ତାହା ଦେଖାନ୍ତୁ। କିନ୍ତୁ ଏହା ଜାଣିଶୁଣି ସେମାନେ କରୁଛନ୍ତି ଏବଂ ସେଠି ପୁଲିସ ପ୍ରଶାସନିକ ବଡ଼ ବଡ଼ ଅଧିକାରୀ ମାନେ ସେଠି ନୀରବ ସାଜୁଛନ୍ତି। ଏଠି ମାନବିକତାର ଉଲ୍ଲଙ୍ଘନ ହଉଛି। ତେଣୁକରି ରାଜ୍ୟରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସମ୍ପୂର୍ଣ୍ଣ ନୀରବ ଅଛି। ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଆଇନ ଅଛି ସମ୍ପୂର୍ଣ୍ଣ ଅଲଗା ରହିଛି। କିନ୍ତୁ ତେଣୁକରି ଲାଗୁଛି ଯୋଉ ପରିବାର ପ୍ରତି ଏଭଳି ବ୍ୟବହାର ହୋଇଛି ବର୍ଷ ବର୍ଷ ଧରି ସେମାନେ ସେଥିରୁ ବାହାରି ପାରିବେ, କାରଣ ନିମନ୍ତ୍ରିତ ଅତିଥି ମାନେ ଯାହାଙ୍କୁ ଏଭଳି ବ୍ୟବହାର ଦେଖାଇଛି ପୋଲିସ, ତାଙ୍କୁ କଲର ଘୋଷାରିଛି, ଆରେଷ୍ଟ କରିବା ପାଇଁ କହିଛି। ଆଇ ଏମ୍ ଦ ବ୍ଲଡି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାରମ୍ବାର ଏ ଲାଇନ ଉଚ୍ଚାରଣ କରିବା ସହିତ ଉପସ୍ଥିତ ବ୍ରାହ୍ମଣଙ୍କୁ ଚାପୁଡ଼ା ମାରିବା, ବରଙ୍କୁ ତଣ୍ଟିଆ ମାରିବା ଏବଂ ଧସ୍ତାଧସ୍ତି କରିବା। ଗୋଟେ ପଟେ ଆପଣ ଉଚ୍ଚ ଶିକ୍ଷିତ ପ୍ରଶାସନିକ ଅଧିକାରୀଙ୍କ କଥା ଯଦି କହିବା, ଅନେକ ପାଠ ପଢ଼ିକି ଅନେକ ଏଣ୍ଟ୍ରାନ୍ସ ଦେଇକି ଆପଣ ଏ ଜାଗାରେ ପହଞ୍ଚିଛନ୍ତି, ଅପର ପକ୍ଷରେ ବ୍ୟବହାର ଏମିତି ଦେଖାଉଛନ୍ତି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରତି ଇଏ ଏକ ବିରାଟ ପ୍ରଶ୍ନବାଚୀ ନୁହଁ କି? ଦେଖନ୍ତୁ ବର୍ତ୍ତମାନ ସେ ଡିଏମ୍ ଯେ ସିଏ ହଉଛନ୍ତି ଜନସେବକ, ମାନେ ପବ୍ଲିକ ର ଗୋଟେ ସର୍ଭେଣ୍ଟ କହିଲେ ଚଳେ। ସେ ଜନତା ମାନଙ୍କୁ ସେବା ଦେବାକୁ ଆସିଛନ୍ତି, ଜନତାଙ୍କ ଅର୍ଥରେ ତାଙ୍କର ପରିବାର ଚଳୁ, ଜିନିଷ ଖର୍ଚ୍ଚ ବାର୍ଚ୍ଚ ଯୋଉ ପ୍ରକାର ମେଣ୍ଟେନ କରୁଛନ୍ତି ଜନତାଙ୍କ ଅର୍ଥରେ ହଉଛି, ସେ ପ୍ରଥମେ ଚିନ୍ତା କରିବା ଦରକାର। ମୁଁ ଯୋଉ ଚାକିରି କରିଛି ଜନତାଙ୍କ ଅର୍ଥରେ ଚାକିରି କରିଛି, ଜନତାଙ୍କୁ ସେବା ଦେବାକୁ ଆସିଛି, ଜନତାଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ ଦେବାକୁ ଆସିନି। ଯଦି ଦଣ୍ଡବିଧାନ ଦେବାକୁ ଥାଏ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଠି ଯାଇକି ଦବଙ୍ଗିରି କରିବା, ଯୋଉ ପ୍ରକାର ବାଡ଼େଇବା, ଯୋଉ ପ୍ରକାର ତାଙ୍କ ଅତିଥିମାନଙ୍କୁ ଅଶୋଭନୀୟ ଆଚାର ଏବଂ ଅତ୍ୟାଚାର କରିବା, ଏହା ଗୋଟେ ଆଇନ ଉଲ୍ଲଙ୍ଘନ କରିଛନ୍ତି। ସେଠି କେନ୍ଦ୍ର ସରକାର ରାଜ୍ୟ ସରକାର ଯୋଉ ପ୍ରକାର ଦଣ୍ଡବିଧାନ କରିବା କଥା ତାକୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଆଜି ତାଙ୍କୁ ନିଲମ୍ବିତ କରାଗଲା, 2 ମାସ ପରେ କିମ୍ବା 4 ମାସ ପରେ ପୁଣି ତାଙ୍କୁ ନିଶ୍ଚିତ ତାଙ୍କୁ କୋଉଠି ନା କୋଉଠି ତାକୁ ରିଷ୍ଟେଣ୍ଡ କରାଯିବ। କିନ୍ତୁ ତାଙ୍କର ଯୋଉ ପ୍ରକାର କଣ ଯଥେଷ୍ଟ ହେଉଛି କି କେବେ ବଦଳିବନି କୁହନ୍ତୁ, କେବଳ ନିଲମ୍ବନ କରିବା ଯଥେଷ୍ଟ ହେଉଛି କି? ଆଜ୍ଞା ନିଲମ୍ବନ ନୁହଁ, ତାଙ୍କର ଆଇପିସି ସିଆରପିସି ଧାରାରେ ଯାହା ଜନସାଧାରଣ ଭୁଲ କଲେ ଯୋଉ ପ୍ରକାର ଦଣ୍ଡବିଧାନ ଅଛି ତାଙ୍କୁ ସେଇ ପ୍ରକାର ଦଣ୍ଡବିଧାନ କରିବା କଥା। ନିଲମ୍ବିତ ସେଠି ଦଣ୍ଡ ନୁହଁ, ସେଠି ଯଦି ସେ ଜିଲ୍ଲାପାଳ ହିସାବରେ କିମ୍ବା କୌଣସି ଅଧିକାରୀ ହିସାବରେ ଯାଇଛନ୍ତି, ଅଧିକାରୀ ହିସାବରେ କାମ କରିବାର ଥିଲା, ସେଠି ଯୋଉ ପ୍ରକାର ସେ ଦବଙ୍ଗିରି କାଢିଛନ୍ତି, ଇଏ ନିଶ୍ଚିତ ଗୋଟିଏ ଗୁଣ୍ଡାଗର୍ଦ୍ଦି କଥା ଉଠୁଛି। ଏଠି କ୍ରିମିନାଲ ଆଟିଚ୍ୟୁଡ୍ ଉଠୁଛି, ଏଠି କ୍ରିମିନାଲ ଆଟିଚ୍ୟୁଡ୍ କ୍ରିମିନାଲ ଅଫେନ୍ସ ହିସାବରେ ଯାହା ଆଇନ ବିଧି ବ୍ୟବସ୍ଥା ଅଛି ତାଙ୍କୁ ତୁରନ୍ତ ଦଣ୍ଡ ବିଧାନ କରନ୍ତୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମନୋଜ ଜେନାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜେନା, ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସାଧାରଣରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ରହିଲା ଯେ ନିଲମ୍ବନ କରାଗଲା ତାଙ୍କୁ, କିନ୍ତୁ ଦଣ୍ଡବିଧାନ ଯଦି ହୁଅନ୍ତା ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ଲେସନ୍ ହୁଅନ୍ତା, ଏକଥା ଆପଣ ଅନୁଭବ କରିବେ ନା ନାହିଁ? ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଏଇ ଯୋଉ ନିଲମ୍ବନ ଗୋଟେ ପନିସମେଣ୍ଟ ନୁହେଁ, ତେଣୁ ତାଙ୍କୁ କଠୋର ଦଣ୍ଡବିଧାନ କରିବା ଦରକାର। କାହିଁକିନା ଏଇ ଯୋଉ ପବ୍ଲିକ ଅଫିସର ଯୋଉମାନେ ଅଛନ୍ତି ସେମାନେ ହଉଛି ଆଇନର ରକ୍ଷକ, ଆଇନର ରକ୍ଷକ ଯଦି ହେଇକି ଆଇନ ଉଲ୍ଲଙ୍ଘନ କରିବେ ତେଣୁ ସେମାନେ ହଉଛି ସବୁଠାରୁ ବଡ଼ ଅପରାଧୀ ଭାବେ ଗଣା ହେବା ଦରକାର। କାରଣ ସେମାନେ ସେମାନେ ଲୋକଙ୍କୁ ଡିସିପ୍ଲିନ ଶିଖେଇବା କଥା, ସେମାନେ ଲୋକଙ୍କୁ ତାଙ୍କର ଡେ ଟୁ ଡେ ଯୋଉ ଲ ଆଣ୍ଡ ଅର୍ଡର କୁ ମେଣ୍ଟେନ କରିବା କଥା। କିନ୍ତୁ ଗୋଟେ କଲେକ୍ଟର ଯିଏକି ସେ ଜିଲ୍ଲାର ସେ ଜିଲ୍ଲାପାଳ ଏବଂ ସେ ଯଦି ଯୋଉମାନେ ପରମିଶନଟା ଆସିଥିବ ପରମିଶନଟା ଡ୍ୟୁ ପ୍ରୋସେସ ଦେଇକି କଲେକ୍ଟର ଥ୍ରୁରେ ସେ ପରମିଶନ ପାଇଥିବେ ବି ଯୋଉ ପ୍ରୋସେସରେ ସେମାନେ ମ୍ୟୁନିସିପାଲିଟି ଥ୍ରୁ ପାଆନ୍ତୁ, କିନ୍ତୁ ଗୋଟେ ପରମିଶନ ଯିଏ ବି ଦେଇଛି ଆପଣ ସେ ପରମିଶନଟାକୁ ସମସ୍ତଙ୍କ ସର୍ବସମ୍ମୁଖରେ ତାକୁ ଫାଡ଼ିବା, ଇଏ ହଉଛି ଗୋଟେ ଅତି ଇଣ୍ଡିସେନ୍ସ ବିହେଭିଅର ଏବଂ ଏଇଟା ହଉଛି ଗୋଟେ ଅକ୍ଷମଣୀୟ ଅପରାଧ। ତେଣୁ ଆପଣଙ୍କୁ ଯେତେବେଳେ ଆପଣଙ୍କର କୌଣସି ଅଫିସରେ ଯାଇକି ଏଭଳିଆ କାର୍ଯ୍ୟକ୍ରମ କିଏ କରୁଛନ୍ତି ପବ୍ଲିକ, ଆପଣ ତାକୁ ଅଫିସରେ ବାଧା ପାଇଁ ମାନେ ଡ୍ୟୁ ଆଇପିସି ଲଗେଇକି ଆପଣ ତାଙ୍କୁ ଜେଲ୍ ପଠେଇ ଦେଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ଦରକାର। ତେଣୁ ମୁଁ ତ ଏଠି କହିବି ଯେ ଆପଣଙ୍କର ଏଇ ଲାଇଭ ଡିସ୍କସନ ମାଧ୍ୟମରେ ଏଇ ଯୋଉ କନ୍ସର୍ନ ଡିଏମ୍ କୁ
ତାଙ୍କୁ କୌଣସି ଇନ୍ ଫ୍ୟୁଚର ତାକୁ ତ ଦଣ୍ଡ ଦବା କଥା। ଯଦି ବି କୌଣସି ଏଇଭଳିଆ ଆଡମିନିଷ୍ଟ୍ରେଟିଭ ଫିଲ୍ଡ ଆଡମିନିଷ୍ଟ୍ରେଟିଭ ରେ ତାଙ୍କୁ ଦବା ଆଦୌ ଉଚିତ ବି ନୁହେଁ, କାରଣ ସିଏ ଗୋଟେ ମୁଁ ଭାବୁଛି ତାଙ୍କର ନିଶ୍ଚିତ ସମୟ ଗୋଟେ ମେଣ୍ଟାଲ ତାଙ୍କର ନିଶ୍ଚିତ ଇମ୍ବାଲାନ୍ସ ଅଛି। ତାଙ୍କୁ ତୁରନ୍ତ ଡ୍ୟୁ ମେଡିକାଲ ଫିଟ୍ କି ନାହିଁ ତାଙ୍କୁ ମଧ୍ୟ ପ୍ରପର ତାଙ୍କ ଇଏ କରାଯାଉ, ମେଡିକାଲ ଯାଞ୍ଚ କରାଯାଉ ଏବଂ ତାକୁ ଡ୍ୟୁ ମଧ୍ୟ। साधारण लोक मन प्रश्न बारंबार उठे प्रशासनिक अधिकारी जनसेवा करने रही जिते क्षमता को आसती परवर्ती मुहूर्त से अहंकार प्रतिफलन अनेक समय देखा मिली समस्त कथा कहानी कि चित्र अनेक मात्रा रे दुखित कर कहतु से विरोध में कार्यानुष्ठान जदि न ग्रहण कर वर्तमान अराजकता जेभली भाव में अनेक राज्य में देखा मिली ताहा धीरे धीरे वृद्धि पाइब एवं प्रशासनिक अधिकारी को लोक माने मानिबा बंद करदे। अनेक जगह देखा मिली लोक माने आईन को हाथ को नौकर वर्तमान परिस्थिति रे लोक माने आईन को हाथ को नेले आपण मना करुछंती आपण बारण करुछंती किंतु जेतेबेले निजे आईन को हाथ को नौकर लोक माने परवर्ती मुहूर्त रे आपण को कथार वैल्यू रखिबे। तो देखंतु ये देशरो ब्रिटिश चली गले किंतु ब्रिटिश दीटा कथा छाड़ी दे गले, गोटे हूँ डिवाइन एंड रूल भाग भाग कर एवं शासन कर एवं द्वितीय हूँ ये ब्यूरोक्रेसी ये जो मान अच्छा ये दुईटी वर्तमान आम पाई वर्तमान गोटे अभिशाप है कि ये देश रे पड़ी ये ब्यूरोक्रेसी। तेणु वर्तमान ये ब्यूरोक्रेसी ब्यूरोक्रेटिक जो आटीच्यूड शासन आम देखा पड़छ शासन टा सब प्रो पीपुल हवा कथा लोक शासन से गोटे संविधान या विधि व्यवस्था या समस्त गोटे नागरिक गोटे दायित्व एवं अधिकार दिगला जदि नागरिक तार अधिकार को सुचारू रूपे पालन करितर हूँ जो मैंने प्रशासनिक अधिकारी मान बाधा सृष्टि करेंगे तेणु से अधिकार कौन मूल्य से गणतंत्र कौन मूल्य तेणु गणतंत्र विधि व्यवस्था भितर गोटे नागरिक तार आईन अनुसार तार अधिकार को एंजय कर जो मैंने प्रशासनिक अधिकारी अच्छा से मैंने मु तो भावुच से निजी गोटे से ब्रिटिश समय मोगल समय गोटे बासा बोली निजी भावुं तेणु एथपाय गत काली मुझे देख ली सेम जिनस तीन जन बीजेपी एम एल से चीफ सेक्रेटरी को चिठी लिखुं कलेक्टर एगेन्स्ट आक्शन नापी तेना मु आश्चर्य हूँ जे चीफ सेक्रेटरी को कहीं चिट्ठी लिखुं से डायरेक्ट मुख्यमंत्री को लिखि पारे तेणु ब्यूरोक्रेसी उपर बेसी डिपेंड जो शासन व्यवस्था करुच्ची हेल्दी भावती ना अनहेल्दी बोली भावती कारण सचिव शासन ऑफिसर शासन भितर कौटि ना कौटि मुख्यमंत्री जहाँ भूमिका रही था दुर्बल हो जाऊ कि निश्चित रूपे गणतांत्रिक विधि व्यवस्था भितर जो माने इलेक्टेड रिप्रेजेंटेटिव से होंगे मंत्री हूँ मुख्यमंत्री हूँ से मैंने सर्वोच्च ये जो मैंने प्रशासनिक अधिकार रही निर्देश अनुसार कार्यक्रम करने कथा कि वर्तमान देखा जो प्रशासनिक अधिकारी हूँ बा पुलिस अधिकारी हूँ से मैंने जो गणतांत्रिक विधि व्यवस्था उपर गोटे हारी पड़ जा गोटे सर्वोच्च बोले कि निजी को भावुं तेणु यही क्षेत्र में समय आसी जे ए व्यवस्था को टिके रिव्यू करवा दरकार कारण गण ए जदि ए भली व्यवस्था जारी रहे ताने लोक माने आउ शासन उपर बा जो माने प्रतिनिधि करके बाछुचंती तांको पर आउ भरोसा पाइबनी। लोक माने धीरे धीरे एबे मध्य ओडिसार मध्य से कथा भावुचंती जे नेता मंत्री को द्वारा किछ काम नै आमे होउछि जितेंद्र साहू को रहा इट इज नॉट अ गुड साइन जितेबले ब्यूरोक्रेट शासन चली सचिव शासन चली लोक माने आईन को हाथ को नौथवा देखा मिली आईन श्रृंखला परिस्थिति अनेक राज्य रे सृष्टि होउछि ए कथा को आपण किभलि डिफाइन करबे। देखो बर्तमान तो जहाँ देखा जा आईन परिस्थिति बर्तमान श्रृंखला से माने जहाँ निजे निजे को भांगी चंती आउ गोटे जिनस मुठी कहवा को चाहूची जो कांड करी जो मनोज बाबू कहले मानसिक विकारग्रस्त थी पारे सी भी गोटे प्रकार ठीक थी पारे हुए तो आउ गोटे प्रकार चिंताधारा को नियंतु हुए तो जो जहाँ विधि व्यवस्था जहाँ फंक्शन थिला
ହୁଏତ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ନହେଲେ ଗୋଟେ ପ୍ରଶାସନିକ ଅଧିକାରୀ ଏତେ ଉତ୍ତ୍ୟକ୍ତ ହେଇ ଏଭଳି କାର୍ଯ୍ୟ କରିନଥାନ୍ତେ। ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ ଯାହାକି ନିଜର କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ତାହା ଏଇଭଳି କାର୍ଯ୍ୟ କରିଛନ୍ତି ବୋଲି ମୁଁ ଅନୁମାନ କରୁଛି। ତେଣୁ ଇଏ ବର୍ତ୍ତମାନ ଏଇ ଯୋଉ କଲେକ୍ଟର ଅଛନ୍ତି, ଏ କଲେକ୍ଟରକୁ ତୁରନ୍ତ ଚିଠି ଲେଖିବା ତ ସଚିବଙ୍କୁ ଦୂର କଥା, ତୁରନ୍ତ ଏ କଲେକ୍ଟରକୁ ଯୋଉ ଆଇନର ବିଧି ବ୍ୟବସ୍ଥା ଅଛି ତାକୁ ତୁରନ୍ତ ଦଣ୍ଡ ବିଧାନ କରିବା କଥା, ତାକୁ ଛାଡିବା କଥା ନୁହଁ। ଇଏ ଗୋଟିଏ ଜିନିଷ ବର୍ତ୍ତମାନ ଯଥେଷ୍ଟ ନୁହଁ। ସାଧାରଣ ଲୋକଙ୍କ ପାଇଁ ଆପଣ ଅଛନ୍ତି, ଜନସେବା ପାଇଁ ପ୍ରଶାସନିକ ଅଧିକାରୀ ଅଛନ୍ତି, କିନ୍ତୁ ଜନସେବା ବଦଳରେ ଜନମାନଙ୍କ ପ୍ରତି ଏଭଳି ବ୍ୟବହାର ଦେଖାଇବା, ନିଜର ଆଚରଣ ଏବଂ ଉଚ୍ଚାରଣକୁ ନେଇ ସମାଲୋଚିତ ହେବା, ନିଶ୍ଚିତ ଭାବରେ ଆପଣ କେତେ ଶିକ୍ଷିତ ଏ କଥା ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ନିଜେ ଆମେ ଯଦି ଡିଏମ୍ଙ୍କ କଥା କହିବା, ଶୈଳେଶ ଯାଦବ ଯେତେବେଳେ ବାହାଘର ଭୋଜିରେ ଏଣ୍ଟ୍ରି କରିଥିଲେ ଅନପଢ଼ ଗବାର ବୋଲି କହିଥିଲେ ଏବଂ ଏମାନେ ଶିକ୍ଷିତ ନା ପାଠ ପଢ଼ିନାହାନ୍ତି ଏ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ତାଙ୍କ ନିଜର ବ୍ୟବହାର ସ୍ପଷ୍ଟ କରିଦେଲା କେଉଁଠି ନା କେଉଁଠି ଅନ୍ୟମାନଙ୍କଠୁ ବ୍ୟବହାରରେ ସେ ଅନେକ ପଛରେ ଶିକ୍ଷାଗତ ଯୋଗ୍ୟତା ଯେତେ ଥାଉ ନା କାହିଁକି, ଯାହାକୁ ନେଇକି ସମାଲୋଚିତ ହୋଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ପେଣ୍ଡ ହୋଇଛନ୍ତି। କିନ୍ତୁ ନିଲମ୍ବନ କେବଳ ସୀମିତ ସେତିକିରେ ରହିବା ଉଚିତ ନୁହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଦଣ୍ଡବିଧାନ ହେବା ଦରକାର, କାର୍ଯ୍ୟାନୁଷ୍ଠାନ କଠୋର ହେବା ଦରକାର। ଏ ମତ ଉପସ୍ଥାପନ ହେଉଥିଲା ଆର୍ଟିଆଇ କର୍ମୀ ଜିତେନ୍ଦ୍ର ସାହୁ ଏବଂ ହ୍ୟୁମାନ୍ ରାଇଟ୍ କମିଟି ମେମ୍ବର ମନୋଜ ଜେନା ଆମ ସହିତ ଆଲୋଚନା କରୁଥିଲେ। ସମୟ ହେଉଛି ମତକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।